ଜୟ ଜଗନ୍ନାଥ। ମୁଁ ପ୍ରଦୀପ। ପ୍ରକୃତରେ ମଣିଷ ସମାଜ ଭିତରେ ପ୍ରତ୍ୟେକ ମଣିଷ ଜଣାତରେ ହେଉ କି ଅଜାଣତରେ ହେଉ, ଭୁଲ କରି ବସେ। ଆଜିର ଭିଡ଼ିଓଟି ମା ଓ ପୁଅର କାହାଣୀକୁ ନେଇ। ଦୟାକରି ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦାବିବାକୁ ଭୁଲନ୍ତୁ ନାହିଁ। ଗୋଟେ ଗାଁରେ ମା ଓ ପୁଅ ଦୁଇ ଜଣ ରହୁଥିଲେ। ମାଆର ଗୋଟେ ଆଖି ନଥିଲା, ସେଥିପାଇଁ ତାର ପୁଅ ଭଲ ପାଉନଥିଲା। ମା ଜଣକ ଗୋଟେ ଛୋଟ ଦୋକାନ ଚଳାଉଥିଲା। ସେ ଦୋକାନରୁ ଯାହା ପଇସା ଆସୁଥିଲା, ତାର ପୁଅ ଦରକାର ବେଳେ ଦେଉଥିଲେ। ଏମିତି ଦିନେ ମା ପୁଅ ପୁଅର ସ୍କୁଲକୁ ଯାଇଥିଲା। ପୁଅ ମାଆକୁ ସ୍କୁଲରେ ଦେଖି ମନେ ମନେ ବହୁତ ରାଗିଗଲା। ସେ ମନେ ମନେ ଭାବିଲା, ମା ସ୍କୁଲକୁ କାହିଁକି ଆସିଲା? ସେ ତାର ମା ଆଡ଼କୁ ଘୃଣାପୂର୍ଣ୍ଣ ଚାହାଣିରେ ଚାହିଁ ରହିଲା। ସେଠାରୁ ଚାଲିଗଲା ଓ ତା ପରଦିନ ସ୍କୁଲରେ ତାର ସାଙ୍ଗମାନେ ତାକୁ କହିଲେ, "ତୋ ମାଆର ଗୋଟେ ଆଖି, ତୋ ମାଆର ଗୋଟେ ଆଖି" କହି ଚିଡ଼େଇବାକୁ ଲାଗିଲେ। ପୁଅ ମନେ ମନେ ଭାବୁଥାଏ, ମୋ ମା ସତରେ ଏ ଦୁନିଆରୁ ଅଦୃଶ୍ୟ ହୋଇଯାଆନ୍ତେ କି? ଏବଂ ଏକଥା ବି ସେ ତାର ମାଆକୁ ଯାଇ କହିଲା, "ମା, ତୋର ଅନ୍ୟ ଆଖିଟି କାହିଁକି ନାହିଁ? ତୋ ପାଇଁ ସବୁବେଳେ ସ୍କୁଲରେ ଅପମାନିତ ହେବାକୁ ପଡ଼ୁଛି। ତୁ ସତରେ ମରିଯାଉନୁ କାହିଁକି?" ପୁଅର ଏଭଳି କଥା ଶୁଣି ଉତ୍ତର ନ ଦେଇ ମା ଚୁପ୍ ରହିଲା। ପୁଅ ମନେ ମନେ ଏକଥା ଭାବି ଖୁସି ହେଲା ଯେ ଯେଉଁ କଥାକୁ ମୁଁ ସବୁବେଳେ ଭାବୁଥିଲି, ଆଜି ସେ କଥାକୁ କହିଦେଲି। ସେ ଏତିକି ଭାବିଲାନି ଯେ ଏମିତି କଥା କହି ତା ମା ମନରେ କେତେ କଷ୍ଟ ଦେଉଥିଲେ। ସେଇଦିନ ରାତିରେ ପୁଅ ପାଣି ପିଇବାକୁ ଯାଉଥିଲା। ରୋଷେଇ ଘରକୁ ଯାଇଥିଲା। ମା ରୋଷେଇ ଘରର ଗୋଟେ କଣରେ ବସି ଧୀରେ ଧୀରେ ସେ କାନ୍ଦୁଥିଲା। କାଳେ ତାର କାନ୍ଦିବା ଶବ୍ଦରେ ପୁଅର ନିଦ ଭାଙ୍ଗିଯିବ, ପୁଅ ମା ଆଡ଼କୁ ଟିକିଏ ଅନେଇ ଦେଇ ସେଠାରୁ ଚାଲି ଆସିଲା। ମା କାନ୍ଦୁଥିବାର ଦେଖି ପୁଅ ମନେ ମନେ ଟିକେ ଦୁଃଖ ଅନୁଭବ କଲା। ତଥାପି ସେ ତାର ମାଆକୁ ଘୃଣା କରୁଥାଏ। ପୁଅ ମନେ ମନେ ଭାବିଲା, ମୁଁ ବଡ଼ ହୋଇ ଜୀବନରେ ସଫଳ ହେବି, କାରଣ ମୁଁ ମୋର ମାଆକୁ ଓ ତା ଗରିବ ଅବସ୍ଥାକୁ ଘୃଣା କରୁଛି। ତାପରେ ପୁଅ ମାଆକୁ ଛାଡ଼ି ବାହାରେ ରହି ପାଠ ପଢ଼ିଲା। ପାଠ ପଢ଼ିବା କିଛି ଦିନ ପରେ ସରିଲା। ଭଲ ଚାକିରିଟିଏ ବି ସେ ପାଇଲା। ଚାକିରି ପାଇଥିବା ଟଙ୍କାରେ ସେ ନିଜ ପାଇଁ ଗୋଟେ ଘରଟେ କରିଲା ଓ ତାପରେ ବିବାହ କରିଲା। କିଛି ବର୍ଷ ପରେ ତାର ଗୋଟେ ଝିଅଟେ ହେଲା। ପରେ ସେ ତାର ଜୀବନରେ ବହୁତ ଖୁସି ଥିଲା। ସଫଳ ମଣିଷ ଭାବେ ଜୀବନଯାପନ କରୁଥିଲା, କାରଣ ସେଠାରେ ତାର ମାଆର କଥା ମନେ ପଡ଼ୁନଥିଲା। ଏମିତି ଦିନ ବିତି ଯାଉଥାଏ। ହଠାତ୍ ଦିନେ ପୁଅ ଦେଖିଲା, ତାର ମା ଛିଡ଼ା ହୋଇଛି ତାର ଘର ବାରଣ୍ଡାରେ। ଏବେ ବି ସେମିତି ରହିଛି ତାର ଗୋଟିଏ ଆଖି। ପୁଅକୁ ଲାଗିଲା, ମୋ ଜୀବନରେ ସବୁ ଖୁସି ଆଜି ପାଣି ଫୋଟକା ପରି ମିଳେଇଗଲା। ତାର ଛୋଟ ଝିଅଟି ମଧ୍ୟ ମାଆକୁ ଦେଖି ଭୟରେ ଦୌଡ଼ି ପଳେଇଲା। ତାପରେ ପୁଅ ପଚାରିଲା, "ତମେ କିଏ? ମୁଁ ତୁମକୁ ଜାଣେ ନାହିଁ।" ପୁଅର ଏମିତି କଥା ଶୁଣି ମା ତାର ସେ ଲୁହ ଭରା ଗୋଟେ ଆଖିରେ ପୁଅକୁ ଚାହିଁ ରହୁଥାଏ। ପୁଅ ପୁଣି ଥରେ ଅପରିଚିତ ବ୍ୟକ୍ତି ଭଳି ବ୍ୟବହାର କରି କହିଲା, "ତମେ ତମର ମୋ ଘରକୁ ପଶି ଝିଅକୁ ଭୟଭୀତ କରିବାକୁ ସାହସ କଲ କେମିତି? ଏବେ ବି ଏଠାରୁ ଚାଲିଯାଅ।" ଏହାପରେ ମା ଧୀର ସ୍ୱରରେ କହିଲା, "ମୋର ଭୁଲ ହୋଇଗଲା। ମୁଁ ବୋଧେ ଭୁଲ ଠିକଣାରେ ଚାଲି ଆସିଲି।" ତାପରେ ସେଠାରୁ ସେ ଚାଲି ଆସିଲା। ପୁଅ ମନେ ମନେ ଭାବୁଥାଏ, ଯାହା ହଉ, ସେ ଏତେ ସେ ମୋତେ ଚିହ୍ନି ପାରିଲା ନାହିଁ। ମୁଁ ଏବେ ପୁରା କାର୍ଯ୍ୟମୁକ୍ତ ହେବି। ଏବେ ମୋ ଜୀବନକୁ ଖୁସିରେ କାଟିପାରିବି। ହଠାତ୍ କିଛି ଦିନ ପରେ ସେ ପୁଅ ପାଖକୁ ତାଙ୍କ ଗାଁ ସ୍କୁଲରୁ ଗେଟ୍ ଟୁଗେଦର ପାର୍ଟି ପାଇଁ ଚିଠି ଆସିଲା। ସେ ତାର ସ୍ତ୍ରୀକୁ ମିଛ କହି ସେ ତାର ସ୍କୁଲକୁ ଗଲା। ସ୍କୁଲରେ ଫେରିବା ସମୟରେ ଭାବିଲା, ସେ ତାର ଗରିବ ଭଙ୍ଗା କୁଡ଼ିଆରେ ଯାଇକି ବୁଲିକି ଆସିବି ଓ ତାପରେ ସେ ତାର ଗରିବ ଭଙ୍ଗା କୁଡ଼ିଆକୁ ଯାଇ ଦେଖିଲା, କୁଡ଼ିଆରେ ଚଟାଣ ଉପରେ ମାଆର ମଲା ଦେହ ପଡ଼ିଛି। ତଥାପି ସେ ପୁଅ ଆଖିରୁ ଟୋପାଏ ହେଲେ ଲୁହ ଝରି ନଥିଲା। ତାପରେ ସେ ଦେଖିଲା, ତାର ମାଆର ଗୋଟେ ହାତରେ ଥିଲା ତାର ହାତ ଲେଖା ଚିଠି। ସେ ଚିଠିଟିକୁ ଆଣି ପଢ଼ିଲା। ଚିଠିରେ ଲେଖା ଥିଲା ଯେ ମୁଁ ଭାବୁଛି ମୁଁ ବହୁତ ଦିନ ବଞ୍ଚିଲି। ମୁଁ ଆଉ କେବେ ତୋତେ ଦେଖିପାରିବିନି, କିନ୍ତୁ ମୁଁ ବହୁତ ଆଶା ରଖିଥିଲି ତୁ ଥରୁଟେ ଦେଖିବାକୁ ଆସିବୁ ବୋଲି। ମୋର ତୋ କଥା ବହୁତ ମନେ ପଡ଼େ। ମୁଁ ଏକଥା ଶୁଣି ଖୁସି ହେଲି ଯେ ତୁ ଗାଁ ସ୍କୁଲକୁ ଆସୁଛୁ, କିନ୍ତୁ ମୁଁ ନିଷ୍ପତ୍ତି ନେଲି ମୁଁ ସେଠାକୁ ଯିବି ନାହିଁ ତୋର ଖୁସି ପାଇଁ। କାହିଁକି ନା ମୋର ଗୋଟିଏ ଆଖି ଆଉ ଏଇ ଗୋଟିଏ ଆଖି ପାଇଁ ତୋତେ ଅପମାନିତ ହେବାକୁ ପଡ଼ିବ। ତୁ ଯେତେବେଳେ ବହୁତ ଛୋଟ ଥିଲୁ, ତୋର ଗାଡ଼ି ଆକ୍ସିଡେଣ୍ଟରେ ଗୋଟିଏ ଆଖି ନଷ୍ଟ ହୋଇଥିଲା। ଯେହେତୁ ମୁଁ ଜଣେ ମା, ମୁଁ ଦେଖି ସହିପାରିଲିନି ବଡ଼ ହୋଇ ଗୋଟିଏ ଆଖିରେ ଦୁନିଆ ଦେଖିବ। ସେଥିପାଇଁ ମୁଁ ମୋର ଗୋଟିଏ ଆଖି ତୋତେ ଦେଇ ଦେଇଥିଲି। ଏଥିପାଇଁ ମୁଁ ଗରିବ ଗର୍ବିତ ଯେ ଆଜି ମୋ ପାଇଁ ମୋ ପୁଅ ଆଜି ଏ ଦୁନିଆରେ ଦେଖିପାରୁଛି। ଯାହା ବି କରୁ, ମୁଁ ତୋ ଉପରେ ରାଗି ନାହିଁ। ତୁ ଯେବେ ମୋ ଉପରେ ରାଗିଥିଲୁ, ମନେ ମନେ ଭାବୁଥିଲୁ ଏଇଟା ମୋ ପ୍ରତି ଭଲ ପାଇବା। ମୋର ସେ ସମୟର କଥା ବହୁତ ମନେ ପଡ଼େ, ଯେତେବେଳେ ତୁ ଛୋଟ ଥିଲୁ, ମୋ ଚାରିପଟେ ଘୁରି ବୁଲୁଥିଲୁ। ମୋର ତୋ କଥା ଶୁଣି ବହୁତ ମନେ ପଡ଼େ। ମୁଁ ତୋତେ ବହୁତ ଭଲ ପାଏ, ତା ହିଁ ମୋ ଦୁନିଆ ଥିଲା। ଚିଠିଟି ପଢ଼ି ସାରିବା ପରେ ପୁଅର ମାଟି ତଳୁ ଖସି ପଡ଼ିଲା। ସେ ନିଜକୁ ନିଜେ କହେ, ମୁଁ ଏମିତି ଜଣକୁ ଘୃଣା କରୁଥିଲି ଯିଏକି ମୋ ପାଇଁ ବଞ୍ଚୁଥିଲା, ମୋ ପାଇଁ ହସୁଥିଲା। ଦର୍ଶକ ବନ୍ଧୁ, କେବେ କାହାର ଦୁର୍ବଳତା ନେଇ ଘୃଣା କରନ୍ତୁ ନାହିଁ। ନିଜ ବାପା ମାଆଙ୍କୁ କେବେ ହେଲେ ଅପମାନିତ କରନ୍ତୁ ନାହିଁ, କାହିଁକି ନା ସେମାନେ ଆମକୁ ନୂଆ ଜୀବନ ଦେଇଛନ୍ତି ଆଉ ସେମାନେ ସବୁବେଳେ ଚାହାନ୍ତି ଆମ ପିଲାମାନେ ଆମଠାରୁ ବହୁତ ଆଗକୁ ଯାଆନ୍ତୁ। ଦୁନିଆରେ ଏମିତି କୌଣସି ବାଟ ନାହିଁ ଯେଉଁଥିରେ ବାପା ମା' ଦେଇଥିବେ ବଳିଦାନକୁ ଆମେ ଶୁଝିପାରିବା ନାହିଁ। ଆମେ କେବଳ ଏତିକି କରିପାରିବା, ସେମାନଙ୍କର ଯାହା ଦରକାର ଦେବାକୁ ଚେଷ୍ଟା କରିବା ଆଉ ତାହା କେବଳ ସମୟ, ଭଲ ପାଇବା ନିହାତି ଜରୁରୀ, ଆମେ ଦେବାକୁ ଚେଷ୍ଟା କରିବା। ଆଜିର ଭିଡ଼ିଓଟି କେମିତି ଲାଗିଲା, ମତାମତ ଦିଅନ୍ତୁ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ